ପ୍ରଥମ ଥର ପାଇଁ ସେ ବିଜେପିକୁ ହାଲ୍ ଲାଇନ୍ରେ ଟାର୍ଗେଟ୍ କରିଛନ୍ତି। ଭୋଟ ଚୋରି କଥାଟି ପ୍ରଥମ ଥର ପାଇଁ ନବୀନ ବାବୁ ଉଠେଇଲେ। ଛୋଟିଆ କଥା ନୁହେଁ, ନବୀନ ବାବୁ ଏକଥା ଉଠାନ୍ତିନି। ରଙ୍ଗମରାର ସରକାର କହିଛନ୍ତି, ତାଚ୍ଛଲ୍ୟ କରିଛନ୍ତି, କଟାକ୍ଷ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ଆଉ ଯେ ବିଜେଡ଼ିର ଡିଲ୍ ହେବ ନାହିଁ, ଏମିତି ଗୋଟିଏ ବାର୍ତ୍ତା ଦେଇଛନ୍ତି ନବୀନ ବାବୁ। ଆଉ ସବୁବେଳେ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ନୋମିନେସନ୍ ରାଲିଟିଏ ହେଉ, ସମାବେଶଟିଏ ହେଉ, ସବୁବେଳେ ଆଖି ଦୃଶିଆ ତାଙ୍କର କରିଛନ୍ତି। ଲୋକ ଯେଉଁଠୁ ଆସନ୍ତୁ, କାହିଁକିନା କାହା ସାର୍ଟରେ କି କାହା ଛାତିରେ ଲେଖା ହେଇନି କିଏ କେଉଁଠା ଏରିଆର ଲୋକ, କି ଆଧାର କାର୍ଡ଼ ଧରିକି କେହି ସମାବେଶକୁ ଆସନ୍ତିନି। ଯେଉଁଠୁ ଆସନ୍ତୁ, କିନ୍ତୁ ସେମାନେ ଲୋକ ଗଦେଇବାରେ ମାଷ୍ଟର। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେଇ ଅନୁସାରେ ଚ୍ୟାଲେଞ୍ଜ କରିଦେଇଛି ଯେ ନବୀନ ବାବୁଙ୍କ ମିଟିଂରେ ଯେତିକି ଲୋକ ଥିଲେ, ଆମେ ତାଠୁ ଅଧିକା ଲୋକ ଆଣିବୁ। ସେ ତାଙ୍କର ଅଙ୍କ କଷିଆରେ ଆରମ୍ଭ କରିଦେଲେଣି। ଅମର ପଟ୍ଟନାୟକଙ୍କୁ ମିଶେଇକି ନବୀନ ପଟ୍ଟନାୟକ ରାଲିଟା ଯେହେତୁ ସେଇଦିନ ଥିଲା, ଆପଣ ମାର୍କ କରନ୍ତୁ, ସେଇ ସମାନ ସମୟରେ ଭୁବନେଶ୍ୱର ରାଲି କରାହେଲା। କାହିଁକି ନା ମିଡ଼ିଆ ଆଉ କେବଳ ନବୀନ ମୁହଁ ହେବନି, ମିଡ଼ିଆର ମୁହଁଟା ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବ ଏବଂ ସତକୁ ସତ ସେୟା ହେଇଥିଲା। ଯେଉଁମାନେ ସିଙ୍ଗିଲ୍ ଫ୍ରେମ୍ କରିବା ବଦଳରେ ଡବଲ୍ ଫ୍ରେମ୍ରେ ଏପଟର ଦୃଶ୍ୟ ସେପଟର ଦୃଶ୍ୟ ଦେଖିବାକୁ ବାଧ୍ୟ ହୋଇଥିଲେ, ଯାହାଫଳରେ ନବୀନ ବାବୁ ମିଡ଼ିଆ କଭରେଜ୍ 100% ନେଇପାରେ ବିଫଳ ହୋଇଥିଲେ। କିନ୍ତୁ ଏହା ଫଳରେ ଗୋଟିଏ ହେଇଛି ଯେ ବିଜୁ ଜନତା ଦଳ ମନରେ ଗୋଟେ ଶକ୍ତି ବଢ଼ିଛି। ବିଶେଷ କରି ନବୀନ ବାବୁ କାଲି ଯେଉଁ କଥା ଗୁଡ଼ିକ କହିଲେ, ଦେଖନ୍ତୁ, ନୂଆପଡ଼ାରେ ଯେତେ ପାଖେଇ ଯାଉଛି ଉପନିର୍ବାଚନ, ସ୍ଥିତି ମଧ୍ୟ ସେତିକି ଜଟିଳ ହେବାରେ ଲାଗିଛି ସବୁ ଦଳ ପାଇଁ। କେହି ଅଙ୍କ କଷି ପାରୁନାହାନ୍ତି ଭୋଟରଙ୍କ ମୁଡ୍ କୁଆଡ଼େ ଯାଉଛି। ଭାରତୀୟ ଜନତା ପାର୍ଟି ତା ବାଟେ ରଣନୀତି କରୁଛି। ଆପଣ ଦେଖିବେ, ଅଧା ମନ୍ତ୍ରୀଙ୍କୁ ଦଳ ଡାକିନଥିଲା ନୂଆପଡ଼ା, ଏବେ ଦେଖିବେ ସବୁ ମନ୍ତ୍ରୀଙ୍କୁ କୁହାଯାଇଛି ବର୍ତ୍ତମାନ ନୂଆପଡ଼ା ଯାଅ। ଆପଣ ଦେଖିବେ ସୁରଜଙ୍କୁ ଧରିକି ପୃଥ୍ୱୀରାଜ ଅଛନ୍ତି, ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ନୂଆପଡ଼ାରେ ସାଙ୍ଗଠନିକ ବିସ୍ତାର ଆରମ୍ଭ କରିଦେଇଛନ୍ତି। ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଭାବରେ ତାଙ୍କର ବିଜେଡ଼ିର ଜଣିଏ ମାତ୍ର ଷ୍ଟାର ପ୍ରଚାରକ, ସେ ହେଉଛନ୍ତି କେବଳ ନବୀନ ପଟ୍ଟନାୟକ। ତେଣୁ ସେ ତାଙ୍କର କୋମନା ଗସ୍ତ କରିଥିଲେ।